ଓଟିଏମ୍ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲା ଚୌଦ୍ୱାର ଓଟିଏମ୍ ଶ୍ରମିକ ସଂଗଠନ। ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ। ଶ୍ରମିକଙ୍କୁ ମିଠା ଖୁଆଇଲେ ମୁଖ୍ୟମନ୍ତ୍ରୀ। ବକେୟା ପାଉଣା ପାଇଁ ବହୁଦିନ ଆଗରୁ କରୁଥିଲେ ଆନ୍ଦୋଳନ, ପୁନରୁଦ୍ଧାର ପରେ ପାଇବେ ପ୍ରାପ୍ୟ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ନବୀନ ନିବାସରେ ଜଣାଇବେ କୃତଜ୍ଞତା। ପଦମପୁରବାସୀ ଦେଇଛନ୍ତି ଅଶେଷ ଆଶୀର୍ବାଦ। ରେକର୍ଡ ଭୋଟ୍ରେ ହୋଇଛନ୍ତି ବିଜୟୀ। 42,679 ଭୋଟ୍ରେ ବିଜେପି ପ୍ରାର୍ଥୀ ପରାଜିତ। ଅମାନତ ହରାଇଛି କଂଗ୍ରେସ। ମୁଁ କାହିଁକି ପଦମପୁରରେ କଲି ପ୍ରଚାର? ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। ବାପ ଛେଉଣ୍ଡ ଝିଅ ପ୍ରତି ବିଜେପିର ଅସମ୍ମାନ ଦେଇଥିଲା ଦୁଃଖ। ବାପା ଭାଇ ବନ୍ଧୁ ଭଳି ପାଖରେ ଛିଡ଼ା ହେଲି। ପଦମପୁରବାସୀଙ୍କୁ ଭୂଆଁ ବୁଲାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ଦୁର୍ଭାଗ୍ୟଜନକ। ଲୋକଙ୍କ ସହ ମିଳିମିଶି କାମ କରିବାକୁ ବିଜେପି ନେତାଙ୍କୁ ଆହ୍ୱାନ। ପଦମପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ। ଦଳର ନେତୃତ୍ୱ ବିରୁଦ୍ଧରେ ବର୍ଷିଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ନୋଟା ସହ ଏବେ ଲଢ଼ୁଛି ରାଜ୍ୟ କଂଗ୍ରେସ। ଦାୟିତ୍ୱ ଛାଡ଼ନ୍ତୁ ପଦପଦବୀରେ ଥିବା ନେତା, ନୂଆ ନେତୃତ୍ୱକୁ ଦିଆଯାଉ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ଠାରୁ କଂଗ୍ରେସକୁ ଶିଖିବାର ଅଛି। ବଢ଼ିଲା ମେଟ୍ରିକ୍ ପରୀକ୍ଷା ଅନଲାଇନ୍ ଆବେଦନ ଅବଧି। ଡିସେମ୍ବର 12-17 ମଧ୍ୟରେ 430 ଟଙ୍କା ଫାଇନ୍ ସହ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ଅବଗତ କରାଇଲେ CHSE ପରୀକ୍ଷା ନିୟନ୍ତ୍ରକ। ଗୁଜରାଟ ବିଧାନସଭା ନିର୍ବାଚନରେ ଆପ୍କୁ ସଫଳତା। କଡ଼ା ଟକ୍କର ମଧ୍ୟରେ ମିଳିଛି 5 ସିଟ୍। ଖୁବ୍ ଶୀଘ୍ର ମିଳିପାରେ ଜାତୀୟ ଦଳର ମାନ୍ୟତା। ଦିଲ୍ଲୀ, ପଞଡ଼ାବ, ଗୋଆ ଓ ଗୁଜରାଟରେ ପାଇଛି 6%ରୁ ଅଧିକ ଭୋଟ। ବର୍ତ୍ତମାନ ଦେଶରେ ଅଛନ୍ତି 8ଟି ଜାତୀୟ ଦଳ।